ଯଦି ହାତୀ ଆପଣଙ୍କ ପଛରେ ପଡିଗଲା ଆପଣ କେମିତି ବଞ୍ଚିବେ? କାରଣ ହାତୀ ପାଇଁ ବର୍ଷକୁ 6000 ଲୋକ ମୃତ୍ୟୁବରଣ କରୁଛନ୍ତି। ନମ୍ବର ୱାନ, ହାତୀ ଯଦି ଆପଣଙ୍କୁ ପଛରୁ ଗୋଡ଼ାଉଛି ଭୁଲରେ ବି ଆପଣ ସିଧା ଦୌଡ଼ନ୍ତୁ ନାହିଁ, ଚେଷ୍ଟା କରନ୍ତୁ ଆବୁଡ଼ା ଖାବୁଡ଼ା ଜାଗାରେ ବୁଲେଇ ବଙ୍କେଇ ଦୌଡ଼ିବା ପାଇଁ। କାରଣ ହାତୀ ନିଜର ଅଧିକ ଓଜନ କାରଣରୁ ସେ ସହଜରେ ବାରମ୍ବାର ବୁଲେଇ ବଙ୍କେଇ ଦୌଡ଼ି ପାରିବ ନାହିଁ, କିନ୍ତୁ ସେ ସିଧା ଦୌଡ଼ିଲେ ମଣିଷଠୁ 2 ଗୁଣା ସ୍ପିଡ୍ରେ ଦୌଡ଼ି ପାରିବ। ନମ୍ବର ଟୁ, ଯଦି ହାତୀ ଆପଣଙ୍କ ଆଡ଼କୁ ନିଜ ଶୁଣ୍ଢକୁ ଶକ୍ତ କରି ଜୋରରେ ଚିଲେଇ ଚିଲେଇ ଆପଣଙ୍କ ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଆସୁଛି, ତାହେଲେ ଜାଣି ନିଅନ୍ତୁ ଯେ ସେ ଆପଣଙ୍କୁ ମାରିବାକୁ ହିଁ ଆସୁଛି। କିନ୍ତୁ ଯଦି ସେ ତା ଶୁଣ୍ଢ ଏବଂ ମୁଣ୍ଡକୁ ହଲେଇ ହଲେଇ ଆପଣଙ୍କ ପାଖକୁ ଆସୁଛି, ତେବେ ହୋଇପାରେ ସେ ଆପଣଙ୍କୁ ମାରିବାକୁ ଆସୁଥିବାର ଆକ୍ଟିଂ କରୁଛି। ଏମିତି ପରିସ୍ଥିତିରେ ଆପଣଙ୍କୁ ଦମ୍ଭର ସହ ଠିଆ ହୋଇ ଜୋରେ ଜୋରେ ଚିଲେଇବାର ଅଛି, ଯାହାଦ୍ୱାରା ହୋଇପାରେ ସେ ଡରିଯିବ। ନମ୍ବର ଥ୍ରୀ, ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ହାତୀ ଯଦି ଆପଣଙ୍କ ପଛରେ ପଡ଼ିଯାଇଛି ତାହେଲେ ଆପଣ ଦୌଡ଼ିବା ସମୟରେ ଟୋପି, ସାର୍ଟ କିମ୍ବା ଯାହା ବି ହାତରେ ପଡ଼ିଲା ତା ଉପରକୁ ଫୋପାଡ଼ି ତାକୁ ଅନ୍ୟମନସ୍କ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଦୌଡ଼ିବାର ଅଧିକ ସମୟ ମିଳିବ।